ସାଇନ୍ସ ମୁଖ୍ୟ ଜିତେନ୍ଦ୍ର ପଟ୍ଟନାୟକଙ୍କୁ ଇଡି ଛାଟ। 130 କୋଟି ଜାଲିଆତି ମାମଲାରେ ସମନ। ରେଡ୍ ବେଳେ 133 କୋଟିର ଫିକ୍ସ ଡିପୋଜିଟ୍, ନଗଦ 70 ଲକ୍ଷ ଜବତ। ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଓ ହାର୍ଡଡିସ୍କ ଜବତ କଲା ଇଡି। ବେଆଇନ ଖଣି ଖନନ ଏବଂ ମନି ଲଣ୍ଡରିଂ ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ବିଡି ମାଇନ୍ସ ମୁଖ୍ୟ ଜିତେନ୍ଦ୍ର ପଟ୍ଟନାୟକଙ୍କ ଘର ଓ ଅଫିସ ଆଦି 4ଟି ସ୍ଥାନରେ ଇଡିର ରେଡ୍। 133 କୋଟିର ଫିକ୍ସ ଡିପୋଜିଟ୍ ସହ 70 ଲକ୍ଷ ଟଙ୍କାର କ୍ୟାଶ୍ ଜବତ ହୋଇଛି। କେବଳ ସେତିକି ନୁହେଁ, ଅନେକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସହ ହାର୍ଡଡିସ୍କ ବି ଜବତ କରିଛି ଇଡି। ବେଆଇନ ଖଣି ଖନନ ମାମଲାରେ ରେଡ୍ କରିଥିଲା ଇଡି। ଭୁବନେଶ୍ୱର ସହ କେନ୍ଦୁଝର ଚମ୍ପୁଆରେ ଥିବା ଘର ଅଫିସରେ ଚଢ଼ାଉ ହୋଇଥିଲା। ଜିତୁଙ୍କ ବାସଭବନରୁ ନଗଦ 55 ଲକ୍ଷ ଏବଂ ଅଫିସରୁ 14,50,000 ଟଙ୍କା ମିଳିଥିଲା। ସେପରି ବିଭିନ୍ନ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ବାବଦକୁ 130 କୋଟିର ବଣ୍ଡକୁ ଜବତ କରିଛି ଇଡି। ଜବତ ଟଙ୍କା, ଫିକ୍ସ ଡିପୋଜିଟ୍ ଏବଂ ଅନ୍ୟାନ୍ୟ ଅର୍ଥ କାରବାର ସମ୍ପର୍କିତ ତଥ୍ୟ ନେଇ 22 ତାରିଖରେ ଭୁବନେଶ୍ୱରରେ ଥିବା କାର୍ଯ୍ୟାଳୟରେ ହାଜର ହେବାକୁ ସମନ କରାଯାଇଛି। ଜବତ ଟଙ୍କା ବ୍ଲାକ୍ ନୁହେଁ, ହ୍ୱାଇଟ୍ ବୋଲି ସଫେଇରେ କହିଛନ୍ତି ଜିତେନ୍ଦ୍ର ପଟ୍ଟନାୟକ। କିଏ ବ୍ଲାକ୍ ମନି ଫିକ୍ସ ଡିପୋଜିଟ୍ କରେନି, ମୋର ହେଉଛି ହ୍ୱାଇଟ୍ ମନି। ମୋର ଯେଉଁ ଖଣିରୁ ଯାହା ପ୍ରଫିଟ୍ ହେଉଛି ସେଇ ପ୍ରଫିଟ୍ ପଇସା ମୁଁ ଫିକ୍ସ ଡିପୋଜିଟ୍ କରେ। ମୁଁ ପଟ୍ଟନାୟକ ଷ୍ଟିଲ୍ର ଅଛି MD, ମୋତେ 20 ଲକ୍ଷ ଟଙ୍କା ମାସକୁ ଦରମା ମିଳୁଛି, ସେ ପଇସା ଯାହା ମିଳିଲା ମୁଁ ଫିକ୍ସ ଡିପୋଜିଟ୍ କରେ। ବାକି ହେଲା ମୋର ପଟ୍ଟନାୟକ ମିନେରାଲର ମୁଁ ଗୋଟେ ଡାଇରେକ୍ଟର, ମୋର ଡିଭିଡେଣ୍ଡ ଯାହା ମିଳୁଛି ଏଥର 20 କୋଟି ଟଙ୍କା ମିଳିଥିଲି, ଏଇଭଳିଆ ପ୍ରତି ବର୍ଷରେ ମିଳେ ମୁଁ ସେଇ ପଇସା ବି ଡିପୋଜିଟ୍ କରେ। 1990 ମସିହାରୁ 2010 ମସିହା ପର୍ଯ୍ୟନ୍ତ ବେଆଇନ ଖଣି ଖନନ ନେଇ ଦୁର୍ନୀତି ସାମ୍ନାକୁ ଆସିଥିଲା। ଅନୁମତି ନଥାଇ ବେଆଇନ ଭାବେ ଖଣି ଖନନ କରିଥିବା ନେଇ 2009ରେ ବିଡି ପଟ୍ଟନାୟକ ଖଣି ନାଁରେ ଅଭିଯୋଗ ଆସିଥିଲା। ଏଥିରେ 130 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଥିଲା। ଏହାକୁ ନେଇ ମାମଲା ରୁଜୁ କରିଥିଲା ଭିଜିଲାନ୍ସ। 2013ରେ ହୋଇଥିଲା ଚାର୍ଜସିଟ୍, ଯେଉଁଥିରେ ବିଡି ମାଇନ୍ସ ଜିତେନ୍ଦ୍ର ପଟ୍ଟନାୟକ ଓ ଆଉ କିଛି ଖଣି ମାଲିକଙ୍କ ନାଁ ଥିଲା। 2021 ମସିହାରେ ମନି ଲଣ୍ଡରିଂ ନେଇ ଇଡି ମାମଲା ରୁଜୁ କରିଥିଲା। ତେବେ ଭିଜିଲାନ୍ସ ଦ୍ୱାରା ଦାୟର ଏହି କେସ୍ ଆଧାରରେ ଇଡି ତଦନ୍ତ କରି ଚଢ଼ାଉ କରିଛି। ଜିତେନ୍ଦ୍ର ପଟ୍ଟନାୟକଙ୍କ ନାଁରେ କୋଇଡ଼ା ଖଣି କ୍ଷେତ୍ରରେ 2ଟି ମାଇନ୍ସ ଥିବାବେଳେ ପଟ୍ଟନାୟକ ମିନେରାଲ୍ସ ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଏକ କମ୍ପାନୀ ରହିଛି। ଏକ ଷ୍ଟିଲ୍ କମ୍ପାନୀରେ ମଧ୍ୟ ଭାଗିଦାର ରହିଛି। 2009ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଜିତେନ୍ଦ୍ର ପଟ୍ଟନାୟକ। ଚମ୍ପୁଆରୁ ସଞ୍ଜିତ ବାରିକଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।